আবে ସାଙ୍ଗ ଆଜି ପ୍ରଚୁର ଗରମ ହଉଛି ବେ। ହେଲେ ବସିଲ ଯାଇକି କାଠ ନେଇ ଚାଲ ଘରୁ ଯିବା। ଖାଲି କାଠ କଣ, ଆଜି ବୁଢାଠୁ ବନ୍ଧୁକ ଆଣିକି ହେଇଛି ବାରହା ନହେଲେ ଠେକୁଆ ଆଜି ମାରିକି ନେଇକି ଯିବି। ଆଜି ତାର ତାହେଲେ ଆମିଷ ହେଲା ଆଉ। ବସିଲେ କାହିଁକି ଠିକାଟା କରେ ଯଦି ବଡ଼ ଜଙ୍ଗଲ ଚାଲିଛି। ସେ ଜଙ୍ଗଲ କଣ ଯିବା ମରିବା ପାଇଁ? ସେ ଜଙ୍ଗଲରେ ବାଘ ନା ସିଂହ କିଏ ଅଛି? ବାଘ ସିଂହ ନୁହଁ, ତାଠୁରି ବାହାରେ ଭୟଙ୍କର ଜିନିଷ ଅଛି। ଯିଏ ଆସୁ ବାଳ ବୁଢା ବନ୍ଧୁକରେ ଉଡେଇ ଦେବି ଆଜି ଟୋଟାଲେ। ହଉ ଚାଲ ତାହେଲେ ଯିବା, ଦେଖିବା ଯାହା ଗୋଟେ ହବ ଦେଖିବା ଆଉ। ନା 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 ମୁଁ ଯିବିନି। ଏତେ ଡର ଚାଲ ଚାଲ କିଛି ହବନି, ମୁଁ ଅଛି ତୋ ସାଙ୍ଗରେ। ଯଦି ଯିବା ମଧ୍ୟାହ୍ନ ପୂର୍ବରୁ ପଳେଇ ଆସିବା। ଯେ ଖରାରେ କିଛି କାମ କରି ହଉନି। ଚାଲ କୋଉ ଛାଇ ଜାଗା ଦେଖି ବିଶ୍ରାମ ଟିକେ କରିବା, ଫଳମୂଳ ଦେଖି ଖାଇବା, ସେଠି ବିଶ୍ରାମ କରିବା। ସନ୍ଧ୍ୟା ବେଳକୁ ଜାଳ ଫଳ ନେଇ ଘର ଅଭିମୁଖେ ବାହାରିବା ଆଉ। ଏ ସନ୍ଧ୍ୟା ଜାଣିଛୁ ଜଙ୍ଗଲରେ କିଏ ରହି ଜାଣିଛୁ ତୁ? ଏଇଟା ଖାଲି ଚଳିଲା, ଚିନ୍ତା କରନା ମୁଁ ଅଛି। ନାଇଁ ନାଇଁ ମୁଁ ଏଠୁ ଘରକୁ ଯାଉଛି। କଣ କଣ ତୁ ଏକା ଯିବୁ? ଆମେ ଏତେ ଆଟା ହେଲୁ, ତୁ ଏକୁଟିଆ ଯିବୁ ଭାଇ? ଆଉ କ'ଣ ସେଇଠି ମୁଁ ମରିବି? ମୁଁ ଭାଇ ଚାଲିଲି, ମୁଁ ତମ ଘରେ କହିଦେଲି, ତମେ ମାନେ ଆଉ ଫେରିବନି। ଗଲୁ ପଳା। ହଁ ମୁଁ ଯାଉଛି। ସେତିକି ବେଳୁ ଗୋଟେ ଯିବି ଯିବି ବୋଲି ବାଉଛି ଗୋଟେ ଅଧଘଣ୍ଟା ହେଲା। ସାଙ୍ଗ ସିଏ ଯେତେବେଳେ ଯାଉ ଆମେ ଫଳମୂଳ ଖାଇବା, ସନ୍ଧ୍ୟାବେଳକୁ ଘରକୁ ଯିବା। ହଉ ହଉ ଚାଲ ଆମେ ଯିବା। ଚାଲ ଚାଲ। ଚାଲ ଚାଲ। ସେମାନେ ଜାଣିନାହାନ୍ତି ଏ ଜଙ୍ଗଲରେ କିଏ ଅଛି, ସେମାନେ ମରନ୍ତୁ, ମୁଁ ଆଜି ମୋ ଘରକୁ ଯିବି। ଏଠି ରହିବା ବିପଦପୂର୍ଣ୍ଣ, ମୁଁ ସେଠୁ ଘରକୁ ପଳେଇବି। ଆରେ ସେ ମାଇ ଯାଇ ପହଞ୍ଚିବଣି ଟି? ହଁ ପହଞ୍ଚିବଣି ଆଉ। ସାଙ୍ଗ ସେ ଜଙ୍ଗଲକୁ ଆସିବାକୁ ଏତେ ଡରୁଛୁ କାହିଁକି? ତୁ ଜାଣିନୁ ଏଇ ଜେଜେ ମାନେ କୁହନ୍ତି ଏଇ ଜଙ୍ଗଲରେ ବହୁତ ବଡ ଭୂତ ଅଛି ବୋଲି। ଭୂତ? ଭୂତ ନା ପେତ? ଆମ ଜେଜେ ବାରିଆଡେ ଆମର ବହୁତ ଭୂତ ରଖିଛି ବାନ୍ଧିକି। ଆମେ ବା ସମସ୍ତେ ଦେଖିଛୁ ତ ଜେଜେ ଭୂତଙ୍କ ସହିତ ବାଗୁଡି ଖେଳେଇଥିଲେ ରାତିରେ। ଇଏ ଦେଇଦେଇଛି ସାଙ୍ଗ, ଠେକୁଆଡେ ଗଲା। କୋଉଠି କୋଉଠି କୋଉଠି? ଦେଖୁନ ଦେଖୁନ ସେଇ ଦୌଡ଼ି ଗଲା। ଆରେ ଜେଜେବାପା ବନ୍ଧୁର ରକ୍ତ ଲଗେଇଛି।
ତୋର କ'ଣ ହେଲା? ସାଙ୍ଗ ସାଙ୍ଗ ତୋର କ'ଣ ହେଲା? କ'ଣ ହେଲା ସାଙ୍ଗ? ସତରେ ଏଠି ଗୋଟେ କିଏ ଅଛି। ମୁଁ ଯାଉଛି ସାଙ୍ଗମାନଙ୍କୁ ନେଇ ଏଠୁ ପଳେଇବି। ସେ କୁଆଡ଼େ ଗଲେ? ମୁଁ ତ ଦେଖିନି। ହଉ ଛାଡ଼, କିଏ ତ ଦେଖିଦେ। ତୁ ଏପଟେ ଯା। ତୁ ଶୁଣ, ତୁ ଗୋଟେ କାମ କର, ତୁ ଏପଟେ ଯା, ତୁ ବି ତାର ସହିତ ଯା, ମୁଁ ଏପଟେ ଯାଉଛି ହେଲା। ଯାଅ। ସତ କହୁଥିଲା ଏ ଜଙ୍ଗଲରେ ଭୂତ ଅଛି। ବାକି ସାଙ୍ଗମାନଙ୍କ ହବା ପୂର୍ବରୁ ମୁଁ ଜଷ୍ଟ ତାଙ୍କୁ ନେଇ ପଳେଇବି।